ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂତନ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ ଏଇ ସମୟଟା ହେଉଛି ଚାଷବାସ ସମୟ, ଆମର ବି ସେମିତି ଚାଷ କରାଯାଇଛି। ଆଉ ସକାଳୁ ଜେଜେବାପା ଆସିଥିଲେ ବିଲକୁ, ଆଉ ମୁଁ ବି ଏବେ ଆସିଛି। ବାପା ତ ଆଗରୁ ଥିଲେ ବିଲରେ, ଆଉ ଚାଲନ୍ତୁ ଯିବା ଆଉ ତାଙ୍କୁ ଟିକେ ସାହାଯ୍ୟ କରିଦେବା। ତଳା କିଆରି ଆଉ ଏପଟ ଗୁଡ଼ା ଚାଷ ହେଇନି, ଆଉ ଜେଜେବାପା ତ ଏଇଠି ବସିଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯାଇକି ପଚାରିଦେବା। ଏପଟେ କ'ଣ ବୋରୁ ଆସିଛି, ଚପଲକୁ ରଖିଦେବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ସେପଟେ ପାଣି ମଡ଼ୁଥିଲେ, ତଳେ ଏଠି କମ୍ ପାଣି ଅଛି, ଆଉ ବର୍ଷା ହେବ ବୋଲି ଜେଜେବାପା ଛତା ନେଇକି ପଳେଇ ଆସିଛନ୍ତି। ଆଉ ଆଉ ସେତିକି ପାଣି ହେଇଯିବ ନା ଆଉ ଟିକେ ମଡ଼େଇ ଦେବା। ବର୍ଷା ହେଉଛି, ହଁ ତଳି ଗୁଡ଼ା ବଢ଼ିଆ ହେଇଛି, ସବୁ ଚାଖଣ୍ଡେ ଲେଖା ତଳି ହେଇଯାଇଛି ନୁହେଁ କି? ତଳି ଗୁଡ଼ା ବହୁତ ସୌନ୍ଦର୍ଯ୍ୟ ଦେଖାହଉଛି। ଆଉ ଚାଷ ଦିନ ଏ ଛତାଟା କାହାର, ଛତାଟା ବଢ଼ିଆ ହେଇଛି ବର୍ଷା ଦିନ ପାଇଁ, ଛତା ନେଇକି ଆସିଛନ୍ତି ଜେଜେବାପା ଦେଖନ୍ତୁ, ଯୋଉଟାକି ନହେଲେ ବର୍ଷା ହବ। ଖରା ନାହିଁ, ମାନେ ଆର ବର୍ଷ ପ୍ରବଳ ଖରା ହଉଥିଲା ନାହିଁ, ଏଇ ବର୍ଷ ଖରା ହେବାର କିଛି ନାହିଁ। ସରକାର ତ ସବୁ ଜିନିଷ ଦେଉଛନ୍ତି, ପାଣି ଟିକେ ବୋହିଦେବା, ଆଉ ଜେଜେବାବୁ ଟିକେ ହେଲ୍ପ କରିଦେବା। ମୁଁ ସାଙ୍ଗମାନେ ଦେଖିପାରୁଥିବେ ତଳା ବିଲକୁ ଅଲରେଡ଼ି ପଶିଗଲି, ଆଉ ଏବେ ପାଣି ଟିକେ ବୋହିଦେବା। ଏପଟଟା ପାଣି ବହୁତ ହେଇଯାଇଛି, ଦେଖନ୍ତୁ ତଳା ଗୁଡ଼ା କେମିତି ପାଣି ଭିତରେ ହେଇଯାଇଛି, ଅଧିକ ପାଣି ହେଇଯାଇଛି, ଟିକେ ବୋହିଦେବା ଉପରକୁ। ମାଛ ଅଛନ୍ତି ଏ ବିଲରେ, ହଁ କରାଣ୍ଡି ଗୁଡା ଗୋଡ଼ରେ ବାଛନ୍ତି, ଟିକେ ଧରିବ। ମୁଁ ଜାଣିନଥିଲି ବିଲରେ ମାଛ ଅଛନ୍ତି ଏମିତି, ତ ପାଣି ବି ବୋହିଦେବା। ଖାଲି କରାଣ୍ଡି ମାଛ ଗୁଡା ଖାଲି ପଳେଇ ଆସିଛନ୍ତି, ଏଇ ସମୟଟାରେ କଙ୍କଡ଼ା ଧରନ୍ତି ନୁହେଁ କି? ଜାଣିଛନ୍ତି ସାଙ୍ଗମାନେ, ଏଇ ସମୟଟା କଙ୍କଡ଼ା ଧରନ୍ତି, କାହିଁକିନା ତଳା ବିଲକୁ ଆସିଲା ପରେ କଙ୍କଡ଼ା ଯୋଉ ଗାତ କରିକି ରହିଯାଇଥିବେ ହିଡ଼ ସାଇଡ଼ରେ, ଏଇ ହିଡ଼ ସାଇଡ଼ରେ ସବୁ କଙ୍କଡ଼ା ଗାତ କରିଦେଇଛି। କଙ୍କଡ଼ା କିନ୍ତୁ ଏଇ ସମୟରେ ପ୍ରବଳ କଙ୍କଡ଼ା ଧରନ୍ତି, ଦେଖୁନି କେତେ ସୁନ୍ଦର ଲାଗୁଛି ଏଇ ଗଛ ଗୁଡା, ଛୋଟ ଛୋଟ ହେଇଛି, ଇଏ ବି ଦିନେ ବଡ ହବ, ଆଉ ଆକୁ ଉପଡେ ହେଇକି ଅଲଗା ବିଲରୁ ହବ, ଆଉ ସେଟା ଜାଣିବେ କେମିତି ଦେଖା ହବ। ଏଇପଟେ ପାଣି ହେଇନି, ପାଣି କମ ହଁ ଏଇପଟଟା ପାଣି ହେଇନି, ନହେଲେ ଭଲ ହେଇଥାନ୍ତା, ଅଧା ପାଣି ହେଇଯାଇଛି ସେଇପଟଟା, ଆଉ ଏଇପଟଟା ପାଣି ହେଇନି। ବାପା ତ ଆଜି ଆସିନାହାନ୍ତି, ନହେଲେ ସେ ଟିକେ ଆଣି ଆଣି କରିଦେଇଥାନ୍ତି। ମୁଁ ଦେଖିଲି, ମୁଁ କହିଲି ଘରେ ଥିଲି, ମୁଁ କହିଲି ଯାଇ ଟିକେ ଦେଖିବା ଘରେ କ'ଣ କରୁଛନ୍ତି ସେପଟେ ବିଲରେ। ଆଉ ତାପରେ ବସିବା ମଜା କିଛି ଅଲଗା ଅଛି,
ଚାଷ ଜମିରେ କାମ କରିବା ବହୁତ କଷ୍ଟ। ଚକଟୁ ତାକୁ ତାପରେ ହାଣେ କଙ୍କଡ଼ା ଗତ ଏଇଟାରେ କଙ୍କଡ଼ା ଅଛନ୍ତି ଦେଖିବା। ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ଗାତଟେ। ଆଉ କ'ଣ ବାହାରି ଯାଇପାରେ ପଡ଼ି ଆସନ୍ତୁ ଉଦୁରେ। ବାପା ଆସିଲେ ମୁଁ ଆସିନଥାନ୍ତି। ବାପା ତ ଆସିଲେନି, ସେ ଡ୍ୟୁଟି ଯାଇଛନ୍ତି। କହିଲେ ପୁଅ ଯେ ଗଲୁ ଯାଇକି ଏତା କାମ ଗୁଡ଼ା କରିବାକୁ ପଡ଼ିବ ନା। ନାଇଁ ମୁଁ ଏ କତି ଗୁଡ଼ା ଦେଇଦେଉଛି। ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ତ ଆମର ପାଖାପାଖି ସବୁ କାମ ସରିଗଲାଣି, ଆଉ ଜେଜେବାପା ତ ଘରକୁ ପଳେଇଲେଣି। ଆଉ ସେପଟେ ବି ଯାହା ଥିଲା କତି ଦିବାର ଥିଲା ସେଇଟା ତ ମୁଁ ହାଣି ବୁଣାଇକି ଦେଇଦେଲି, ଆଉ ପାଣି ତ ଯାହା ଥିଲା ବୋହିଦେଲି। ଆଉ ଏଠି କ'ଣ କରୁଛ? ଅବିକା ଠାକୁର ପୂଜା କରିବ କି? ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ସାନମା କେତେ ଫୁଲ ତୋଳିଛନ୍ତି। ଆଉ ଆମର ଏଇଟା ଟଗର ଗଛ, ବହୁତ ଫୁଲ ହେଇଛି। ସେ ଉପରେ ଗୋଟେ ହାତ ପାଇବ ନା? କେତେ ସାରା ଫୁଲ ହେଇଛି। ସେପଟ ଗଛକୁ ଯିବ ନା? ସେପଟ ଗଛ ସକାଳୁ ଉଠିକି ଗୋଟେ ଗଞ୍ଜା ବୋବିଆରେ ଗୋଟେ ହେଇଗଲାଣି। ଏ ଗଞ୍ଜା ଗୁଡ଼ା ରଖିଛନ୍ତି ବୋଲି ସକାଳୁ ଉଠି ବୋବୁଛି ଖାଲି। ଡେଙ୍ଗା ହେଇଥିଲେ ଆଉ ଟିକେ ଗଛ ଗୁଡ଼ା ପୁରା ଉପରକୁ ଧରିଥାନ୍ତ ନାଇଁ କି? ତ ଦେଖିପାରୁଥିବେ ସାଙ୍ଗମାନେ ଏତିକ ଫୁଲ ଅଲରେଡ଼ି ସାନମା ତୋଳିଦେଲେ, ଆଜି ଠାକୁର ତାଙ୍କ ଉପରେ ବହୁତ ଖୁସି ହେଇଯିବେ ନାଇଁ କି? ଖୁସି ହେଇଯିବ କି ନାହିଁ? କ'ଣ ନନ୍ଦିନୀ ଏଠି ଠିଆ ହେଇ କ'ଣ କରୁଛ? ଦେଖନ୍ତୁ ସାଙ୍ଗମାନେ କେମିତି ଗୋଟେ ଜୋକଟେ ଆମର ଏଇଠି ଅଛି। ସେଇଠି ଜୋକଟା କାମୁଡ଼ି ଦେଲା ସେଇଠି ଆମ କତିକି ପୁଣି ସୁଇଟି ଆସିଲାଣି। ସୁଇଟି ଏଠି କଣ କରୁଛ? ପପୁ ବୋତଲ ଆଣିଯାଇଥିଲ? ନନ୍ଦିନୀ କଣ କହୁଛନ୍ତି? ନନ୍ଦିନୀ ବିସ୍କୁଟ ଖାଇଛ ନା? ବିସ୍କୁଟ ଖାଇଛ ନା? ଲାଗିଥିଲା ବୋଲି ସେ କହିଦଉଛି। କୋଉ ଗଡିଆରେ? ଏଇଠି ଲୁଣ ପକାଇଛି। ଜୋକ କାମୁଡ଼ି ଦେଲା? ହାତକୁ କାମୁଡ଼ି ଦେଲା? ଏଇ ନନ୍ଦିନୀ ହାତକୁ କାମୁଡ଼ି ଦେଲା ଜୋକ। ଭାଇ ଏଠି କଣ ହଉଛି? ନାଚ ନାଚିଲ? ନନ୍ଦିନୀ ଏଠି କଣ କରୁଛ? ଖେଳୁଛ? ଏଇଠି ଖେଳୁଛ? ଏଠି ଭାଇ ଡ୍ୟାନ୍ସ କରୁଛନ୍ତି।